ଥରେ ବାଘକୁ ଜଣେ କହିଲା, ତମ ପାଟି ବହୁତ ଗନ୍ଧ ହେଉଛି। ବାଘ ଏହା ଶୁଣି ବହୁତ ରାଗିଗଲା। ତାପରେ ସେ ହରିଣକୁ ଡାକି କହିଲା, ତୁ କହିଲୁ ମୋର ପାଟି କ'ଣ ଗନ୍ଧ ହେଉଛି? ହରିଣ ଭାବିଲା ବାଘ ବୋଧେ ପ୍ରକୃତରେ ସତ କଥା ଜାଣିବାକୁ ଚାହୁଁଛି। ତେଣୁ ସେ ହରିଣ ବାଘର ପାଟି ଶୁଙ୍ଗି ସତ କଥା କହିଲା। ହଁ, ଗନ୍ଧ ହେଉଛି। ବାଘ ଏଥିରେ ରାଗିଯାଇ ସେ ହରିଣକୁ ମାରିଦେଲା। ତାପରେ ସେ ଛେଳିକୁ ଡାକି ପଚାରିଲା, ଆରେ ଛେଳି, ମୋ ପାଟି କ'ଣ ଗନ୍ଧ ହେଉଛି? ହେଲେ ଛେଳି ବାଘକୁ ଖୁସି କରିବାକୁ ଯାଇ କହିଲା, ନା ତ, ଗନ୍ଧ ହେଉନି। ପ୍ରକୃତରେ ଆପଣଙ୍କ ପାଟି ତ ଖାଲି ବାସୁଛି। କିନ୍ତୁ ବାଘ ଠିକ୍ କଥା ଜାଣିପାରିଲା ଯେ ଛେଳି ତାକୁ ଖୁସି କରିବାକୁ ଏମିତି ହିଁ କହୁଛି। ସେଥିପାଇଁ ସେ ତାକୁ ବି ମାରିଦେଲା। ତାପରେ ସେ ବିଲୁଆକୁ ଡାକି ପଚାରିଲା। ବିଲୁଆ ଦେଖିଲା ଛେଳି ଓ ହରିଣ ତ ମରି ପଡ଼ିଛନ୍ତି, ହେଲେ ଏଥିରେ ବିପଦ ଅଛି ବୋଲି ଜାଣିପାରିଲା। କହିଲା, ବାଘ ଭାଇ, ମୋତେ ବହୁତ ଜୋରରେ ଥଣ୍ଡା ଧରିଛି। ତେଣୁ ମୋର ନାକ ବନ୍ଦ ହୋଇଯାଇଛି। ଫଳରେ ମୁଁ କିଛି ବି ଜାଣିପାରୁନି। ତେଣୁ ସମୟ ଦେଖି ବେଳେବେଳେ ଚୁପ୍ ରହିବାଟେ ହିଁ ସବୁଠୁ ଭଲ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ।